ନାଲି ଆଖି ଦେଖାଉଛି ଟମାଟୋ। ଗତ ଏକ ସପ୍ତାହ ମଧ୍ୟରେ ଟମାଟୋର ଦର 20ରୁ ବର୍ତ୍ତମାନ 60ରୁ 70 ଟଙ୍କାରେ ବିକ୍ରି ହେଉଛି। 20ରୁ 60 70 ହଠାତ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଏବେ ଚିନ୍ତାରେ ପକାଇଛି। ଗୋଟିଏ ପଟେ ପେଟ୍ରୋଲ ଆଉ ଡିଜେଲ ଅଶୋଧିତ ତୈଳର ଦର କମ୍ ହେଉନଥିବା ବେଳେ ଏବେ ସାଧାରଣ ଖାଉଟିଙ୍କ ଉପରେ ଟମାଟୋ ଭଳି ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। ମାତ୍ର ଏକ ସପ୍ତାହ ତଳେ ଟମାଟୋ ଦର 20ରୁ 25 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 60କୁ ଟପିଛି, ଯାହା ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ନିତ୍ୟ ବ୍ୟବହାର୍ଯ୍ୟ ଟମାଟୋ ଦର ବୃଦ୍ଧି ହେତୁ ଏବେ ସାଧାରଣ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ଘରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ଟମାଟୋ ଏବେ ନାଲି ଆଖି ଦେଖାଉଛି। ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ଏବେ ଗ୍ରାହକ ବାଧ୍ୟ ହୋଇ କିଲୋ ବଦଳରେ ଅଧ କିଲୋ କିମ୍ବା ପାଉ କିଲୋ ଟମାଟୋ ଆଣୁଛନ୍ତି। କ'ଣ କହିବେ, ଟମାଟୋ ଦର ବର୍ତ୍ତମାନ ଆକାଶ ଛୁଆଁ, ଆକୁ ନେଇ କ'ଣ କହିବେ? ଟମାଟୋ ଦର ତ ଗୋଟେ ସପ୍ତାହ ହେଉଛି 60-70। ବର୍ତ୍ତମାନ ସାଧାରଣ ଲୋକ ଆଉ ଟମାଟୋ ଖାଇବା ପାଇଁ ସମସ୍ତେ ଡରିଗଲେଣି। ଏଇଟା ହେଉଛି ଟମାଟୋ ସମସ୍ତଙ୍କର ପ୍ରିୟ ଜିନିଷ। ଆଳୁ ଯେମିତି ପ୍ରିୟ, ଟମାଟୋ ଯେମିତି ପ୍ରିୟ। ଟମାଟୋ ଟିକେ କଞ୍ଚା ଲଙ୍କା ଟମାଟୋ ଖାଇଦେଲେ ସମସ୍ତଙ୍କର ଚଳିଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ 60-70 ହେଇଛି, ଗରିବ ଲୋକ ଖାଇବାଟା ସେଥିରେ ଅସମ୍ଭବ ହେଲାଣି, ସମସ୍ତେ ନିରାଶ ହୋଇପଡ଼ିଲେ। ଆକୁ ଯଦି ସରକାର କ'ଣ ଯଦି ଲାଗାମ ଦିଅନ୍ତା, ପ୍ରତି ପରିବାର ପୁରା ଉଚ୍ଚ ରେଟ୍ରେ ଲୋକ କେହି ହେଲେ ଖାଇପାରୁନାହାନ୍ତି। ଆଉ ସରକାର ଏଥିପାଇଁ ହେଲେ ଯାହା କିଛି ବନ୍ଦୋବସ୍ତ କରିବ। ଖୁଚୁରା ବଜାରରେ ଟମାଟୋ କିଲୋ ବୃଦ୍ଧି ଘଟିଛି। ମାସକ ତଳେ ଟମାଟୋ କିଲୋ 4 ଟଙ୍କା ଯୋଗୁଁ ନାସିକ ଏବଂ ଔରଙ୍ଗାବାଦରେ ଚାଷୀମାନେ ରାସ୍ତାରେ ଟମାଟୋ ଫିଙ୍ଗି ଦେଇଥିଲେ। ଏବେ ମାସେ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଛି। 1 କିଲୋ ଟମାଟୋ ପାଇଁ ଖାଉଟି ଗଣୁଛନ୍ତି 60 ଟଙ୍କା। ବଜାର ଦରରୁ ଯାହା ଲାଗୁଛି, ସତେ ଯେମିତି ପାର୍ବଣ ଆସିଲେ ପ୍ରତିବର୍ଷ ଟମାଟୋ ଦର ବଢ଼ିବାର ଏକ ଧାରାରେ ପରିଣତ ହୋଇଯାଉଛି। ଏଥର ସେପ୍ଟେମ୍ବର ଶେଷରେ ଅନେକ ରାଜ୍ୟରେ ବର୍ଷା ହୋଇଛି, ଯେଉଁଥିପାଇଁ ପନିପରିବା ଚାଷ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଭଳି ଉତ୍ପାଦନକାରୀ ରାଜ୍ୟରେ ଟମାଟୋ ଫସଲ ଅତ୍ୟଧିକ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ଏମିତିକି ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ର ନାସିକରୁ ଟମାଟୋ ଯୋଗାଣ ପ୍ରଭାବିତ ହୋଇଛି, ଯାହା ବଜାରରେ ଢେର ଦର ଉଚ୍ଚା କରିଛି। ଅପରପକ୍ଷରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଉତ୍ପାଦନକାରୀ ରାଜ୍ୟରୁ ଟମାଟୋ ସରିଯାଉଥିବା ଯୋଗୁଁ ବଜାରରେ ଏକ ଅପ୍ରତିକର ପରିସ୍ଥିତି ଦେଖାଦେଇଛି। ଗଞ୍ଜାମ ଛିଲା କୋଦଳା ବେଗୁନିଆପଡ଼ା ବଜାରରେ ଇତିମଧ୍ୟରେ ଟମାଟୋ କିଲୋ ପିଛା 60-70 ଟଙ୍କାରେ ବିକ୍ରି ହେଉଛି। ଆପଣ ନା? ନାରାୟଣ ବେହେରା। ଆପଣ କେତେ ବର୍ଷ ହେଲା ପରିବା ବ୍ୟବସାୟ କରନ୍ତି? ପ୍ରାୟ 10 ବର୍ଷ ହେଲାଣି। ହଁ, କ'ଣ କହିବେ, ଟମାଟୋ ଏବେ ଗୋଟେ ସପ୍ତାହ ଭିତରେ ଏତେ ଦର ବୃଦ୍ଧି କାହିଁକି ହେଲା, କେମିତି ହେଲା? ଆଜ୍ଞା, ମହାରାଷ୍ଟ୍ର କେରଳରେ ବନ୍ୟା ସଦୃଶ ପରିସ୍ଥିତି ଉପୁଜିବା ଯୋଗୁଁ ଇଆଡ଼େ ମାଲ ଆସିଲା ଟିକେ କମ୍ ହେଉଛି, ଆମେ ଅଧିକ ରେଟ୍ରେ କିଣିକିରି ଅଧିକ ରେଟ୍ରେ ବିକା ହେଉଛି ଆଉ। ଏବେ କେତେ ଟଙ୍କାରେ ଖୁଚୁରା ଦରରେ ଟମାଟୋ ବେଣି ବିକିଲେ ଆମେ 60 ଟଙ୍କା କେଜି ହିସାବରେ ବିକା ହେଉଛି? ହଁ, ଏ ଦର ବୃଦ୍ଧି କେତେ ଦିନ ହେଲା ଏମିତି ହେଲା? ପ୍ରାୟ ସପ୍ତାହ ହେବ। ଦର କେମିତି କମିବ ଆପଣ କ'ଣ? ଆଜ୍ଞା, ସିଆଡ଼େ ଅଧିକ ମାଲ ଆସିଲା ଆଗ ଇଆଡ଼େ କମିବ, କ୍ୱାଣ୍ଟିଟି ଅଧିକ ହେଲେ ରେଟ୍ କମ୍ ହେବ, କ୍ୱାଣ୍ଟିଟି କମ୍ ହେଲେ ରେଟ୍ଟା ଅଧିକ। ଆଜ୍ଞା, ଆଗରୁ ଯେଉଁଭଳିଆ 15 ଟଙ୍କା ବିକା ହେଉଥିଲା, ଏବେ ସପ୍ତାହଟା ହେଲା ଟମାଟୋ କିଲୋ 60 ଟଙ୍କା ବିକା ହେଉଛି। ଏବେ ଅଧିକ ସରୁଛି ନା କମ୍ ସରୁଛି? କମ୍ ସରୁଛି ଆଜ୍ଞା, ଯେତେବେଳେ 20 ଟଙ୍କା ବିକା ହେଉଥିଲା ସେତେବେଳେ 10 ପେଡ଼ି ସରୁଥିଲା, ଏବେ 60 ଟଙ୍କା ବିକିଲେ ଦିନଟି ଗୋଟେ ପେଡ଼ି ଆଣିଲେ 2 ଦିନ ବିକିବାକୁ ଯାଉଛି। ଆପଣ ପରିବା ବ୍ୟବସାୟ କରନ୍ତି? ଆଜ୍ଞା। କ'ଣ କହିବେ, ଟମାଟୋର ଦର ବୃଦ୍ଧିକୁ ନେଇକରି କ'ଣ କହିବେ? ଏଇନେ ତ ଆଜ୍ଞା ବନ୍ୟା ପରିସ୍ଥିତି, ମହାରାଷ୍ଟ୍ର ଆଣ୍ଡ କର୍ଣ୍ଣାଟକରେ ବନ୍ୟା ପରିସ୍ଥିତି ଯୋଗୁଁ ସେଠି ଟମାଟୋ ଚାଷ ବହୁତ ପରିମାଣରେ ଉପୁଡ଼ି ଯାଇଛି, ତେଣୁକରି ଟମାଟୋ ଆସିବାଟା ବହୁତ କମ୍ ଗାଡ଼ି, ତେଣୁକରି ମାର୍କେଟ୍ ଦରଦାମ ହିସାବରେ ଟମାଟୋ ଏଇନେ ଟ୍ରେ 12 ଟଙ୍କା ଯାଇ ଯାଉଛି। 24 କିଲୋ ଟମାଟୋ ଦାମ 12 ଟଙ୍କାରେ ଆମେ କିଣୁଛୁ, ସେଥିଲାଗି ଆମର ଭାବୁଡ଼ି ପକେଇକିରି 60 ଟଙ୍କାରେ ବିକ୍ରି କରୁଛୁ। ଯଦି ଆ ଉପରେ ଯଦି କିଛିଟା ଯଦି ଅଧିକ ଆସି ଏକ୍ସଟ୍ରା ଅଧିକ ଜିନିଷ ଆଭେଲେବୁଲ ଉପରେ ଆସିବେ, ତାହେଲେ ଟମାଟୋ ଦରଦାମ କମି ପାରିବ ବୋଲି ଆମେ ଆଶା କରୁଛୁ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରୁ ପୁରୁଣା ଫସଲ ଶେଷ ହୋଇଯାଉଛି, ଏବେ ଛତିଶଗଡ଼ ରାୟପୁରରୁ ଆସିବାକୁ ଥିବା ନୂଆ ଫସଲକୁ ଅପେକ୍ଷା। ସେଠାରୁ ନୂଆ ଟମାଟୋ ବଜାରକୁ ଆସିବାକୁ ଆଉ 15 ଦିନ ଲାଗିବ। ଆହୁରି ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନାସିକରେ ଟମାଟୋ ନଷ୍ଟ ହେବା ଏବଂ ପରିବହନ ଜନିତ ସମସ୍ୟା ଯୋଗୁଁ ଓଡ଼ିଶାରେ ଟମାଟୋ ଦର ମହଙ୍ଗା ହୋଇଛି। ବ୍ୟବସାୟୀମାନେ ପ୍ରତିବର୍ଷ ଦଶହରା ସମୟରେ ଯୋଗାଣ ଅଭାବ ନାମରେ ଏହିଭଳି ଦର ବୃଦ୍ଧି କରୁଛନ୍ତି। ଟମାଟୋ ଅଧିକ ଦାମରେ କିଣିବାକୁ ପଡ଼ୁଛି, ତେଣୁ ଆମେ ତାହାକୁ ଅଧିକ ଦରରେ ବିକ୍ରି କରୁଛୁ ବୋଲି ବ୍ୟବସାୟୀ କହିଛନ୍ତି। ତେବେ ଏ ଉପରେ ପ୍ରଶାସନ ଲଗାମ ଲାଗିବା ଦରକାର ବୋଲି ଖାଉଟି ଦାବି କରିଛନ୍ତି। ଗୋଟିଏ ପଟେ ପାର୍ବଣ ଆସୁ ଆସୁ ପନିପରିବାର ଦରଦାମ ବେଲଗାମ ହୋଇପଡ଼ିବାର ନଜର ରହିଛି, ଏବଂ
ଗତକାଲି ଯାହା ସୂଚନା ରହିଛି, କେନ୍ଦ୍ର ସରକାର ମଧ୍ୟ ପନିପରିବାର ଦରକୁ ରୋକ ଲଗାଇବା ପାଇଁ ଆକ୍ସନ ମୋଡ଼କୁ ଆସିଛନ୍ତି। ଅନ୍ୟପକ୍ଷରେ ଯଦି କହିବାକୁ ଗଲେ ଛତିଶଗଡ଼ ଏବଂ ରାୟପୁରରୁ ଯଦି ନୂଆ ଫସଲ ଆମଦାନୀ ହେବ ବା ନୂଆ ଟମାଟୋ କିମ୍ବା ଅନ୍ୟ ପରିବା ଓଡ଼ିଶାକୁ ଆମଦାନୀ ହୁଏ, ତେବେ ଯାଇ ପନିପରିବା ଦରଦାମ ହ୍ରାସ ହେବ ବୋଲି ଆଶା କରାଯାଉଛି ଏବଂ ଏଥିନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଲଗାମ ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।